ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ସୁପର ଟେଷ୍ଟି ଲାଉ କୋଫ୍ତା କରି। ଆପଣମାନେ ଜାଣିଛନ୍ତି ନା, ଆମେ ଯେତେବେଳେ ଛୋଟ ଥିଲୁ, ଆମ ମା' ମାନେ ଯାହା ବି ରୋଷେଇ କରି ଦେଉଥିଲେ, ଆମେମାନେ ଖୁସିରେ ଖାଇ ଦେଉଥିଲୁ। ସେତେବେଳେ ଆମର કોઈ ଡିମାଣ୍ଡ ଥିଲା ନା କିଛି। କିନ୍ତୁ ଆଜି ଆଉ ଆମ ଛୁଆମାନେ, ବାପରେ ବାପ, ମର୍ଣ୍ଣିଂ ଟୁ ନାଇଟ୍ ତାଙ୍କ ଡିମାଣ୍ଡ ହିଁ ଡିମାଣ୍ଡ। ଆଉ ଲାଉ ଖାଇବା ତ ଦୂରର କଥା। ଛୁଆମାନେ ଯେତେ ସ୍ମାର୍ଟ ହେଲେ ବି ଆମେ ମମ୍ମିମାନେ કોઈ କମ୍ ସ୍ମାର୍ଟ ନୁହନ୍ତି ନା। ଆଉ ମୁଁ ଆଜି ମୋ ଛୁଆମାନଙ୍କୁ ଲାଉରେ ଏମିତି ସବଜି ବନେଇ ଦେଇଥିଲି ଯେ ସେମାନେ ମାଗି ମାଗି ଖାଉଥିଲେ। ଆଉ ଆପଣମାନେ ବି ଗୋଟେ ଥର ଏମିତି ଲାଉରେ ସବଜି ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କ ପିଲା ବି 100% ମାଗି ମାଗି ଖାଇବେ। ପ୍ରଥମେ ଏଠି ଲାଉକୁ ମୁଁ କଦୁକସ କରି ତାର ଏକ୍ସଟ୍ରା ପାଣି ମୁଁ ବାହାର କରି ନେଇଥିଲି। ବୁଟ ଡାଲିରେ କଞ୍ଚା ଲଙ୍କା ଦେଇ ମୁଁ ତାର ଦରଦରା ପେଷ୍ଟ ବନେଇ ଲାଉରେ ମୁଁ ମିକ୍ସ କରି ତାର ବ୍ୟାଟର ବନେଇ ନେଇଥିଲି। ଏଠି ମୁଁ ସବୁଯାକ ବ୍ୟାଟରକୁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ତାର ବ୍ୟାଟରରେ କୋଫ୍ତା ସବୁଯାକ ବନେଇ ଫ୍ରାଏ କରି ନେଇଥିଲି। ତେଲ ଗରମ ହେବା ପରେ କାଜୁ, 2ଟା କଞ୍ଚା ଲଙ୍କା, ରସୁଣ, ଅଦା, ଜିରା, ଟମାଟର ଗୋଟେ ପେଷ୍ଟ ବନେଇ ତାକୁ ଆଡ଼୍ କରି ନେଇଥିଲି। ଏଠି ମୁଁ ସାମ୍ବର ମସଲା, କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରିଥିଲି। ଆପଣମାନେ ସାମ୍ବର ମସଲାକୁ କେବେ ବି ଭୁଲିବେନି, ଜରୁରୀ ଆଡ଼୍ କରିବା ଆଧାରେ ତାର ଟେଷ୍ଟଟା ଅଲଗା ଆସେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ପାଣି ଦେଇ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟିଗଲା ପରେ କୋଫ୍ତା ଗୁଡ଼ାକୁ ମୁଁ ଆଡ଼୍ କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖା ଯାଉଛି ନା? ଆଉ ତାପରେ ଆମର ଗରମ ଗରମ ଲାଉ କୋଫ୍ତା କରି ରେଡ଼ି।